ରାକ୍ଷୀ ପିନ୍ଧି ଯେତେବେଳେ ରାକ୍ଷୀ ମହାପ୍ରଭୁଙ୍କର ଘରେ ତିଆରି ହୁଏ, ମୁଁ କ୍ଷୁବ୍ଧ ହୁଏ, ପୁଅ ଉପରେ ନାତି ଉପରେ କ୍ଷୁବ୍ଧ ହୁଏ। ତମେ ଅତି ଶୀଘ୍ର ରାକ୍ଷୀ ତିଆରି କର, କିନ୍ତୁ ସେମାନେ କରନ୍ତୁ। ଏ ରାକ୍ଷୀ ପୁଅ ଯେତେବେଳେ ବାନ୍ଧେ ସେତେବେଳେ ହାତ ଫୋଟକା ହେଇଯାଏ। ମୋତେ ପଚାରେ, ବାବା ହାତ ଫୋଟକା ହେଇଗଲାଣି। ମୁଁ କହିଲି କିଛି ହେଇନି, ସେ ଫୋଟକା ନୁହଁ, ସଂସାରକୁ ଦେଖିବା ପାଇଁ ସେ ଫୋଟକା। ସେ ବିଚିତ୍ର ଠାକୁର, ମୁଁ ଯେତେବେଳେ ସିଙ୍ଗାରୀ ରଜା ଦୁଇ ହସ୍ତରେ ଜଗନ୍ନାଥ ବଳଭଦ୍ରଙ୍କ ଦୁଇ ହସ୍ତରେ ପରିଧାନ କରିଥାନ୍ତି, ତାପରେ ସନ୍ଧ୍ୟା ବେଳକୁ ମୁଁ ଯାଏ ମହାପ୍ରଭୁ କିପରି ସୁଭଦ୍ରା ଦୁଇ ଭାଇଙ୍କି ରାକ୍ଷୀ ଦେଇଛନ୍ତି, ଦେଖିଲା ବେଳକୁ ସେ ରାକ୍ଷୀ ଖୁବ୍ ଛୋଟ ହୋଇଯାଇଥାଏ। ମନରେ ଚିନ୍ତା କରେ, ମହାପ୍ରଭୁ ଇଏ ରାକ୍ଷୀ ତୁ ଛୋଟ କରିଦେଲୁ, ତୁ ଜଗତର କର୍ତ୍ତା, ତୁ ସବୁ ଜାଣୁ, ସବୁ କରୁ, କିନ୍ତୁ ଏଇ ଯେଉଁ ଭାଇ ଭଉଣୀର ସ୍ନେହର ମମତା, ଆକୁ ସ୍ଥିତିବଦ୍ଧ ହେଇକି ରହୁ, ଯାହାକି ସୁଭଦ୍ରା ଦୁଇ ଭାଇଙ୍କି ରାକ୍ଷୀ ପିନ୍ଧେଇକିରି ସଂସାରକୁ ଦେଖେଇ ଦିଅନ୍ତି ଭାଇ ଭଉଣୀର କେଉଁ ପ୍ରକାର ସ୍ନେହ। ଏ ସ୍ନେହ କେବେ ଅଲଗା କରନ୍ତୁନି, ତାକୁ କହି ହେବନି। ବେଳେବେଳେ ମୋତେ କନ୍ଦେଇ ଦେଇଛି, ବେଳେବେଳେ ମୋତେ ହସେଇଛି। ଯେତେବେଳେ ରାକ୍ଷୀ ପିନ୍ଧିଛି, ଯେତେବେଳେ ରାକ୍ଷୀ ମହାପ୍ରଭୁଙ୍କର ଘରେ ତିଆରି ହୁଏ, ମୁଁ କ୍ଷୁବ୍ଧ ହୁଏ, ପୁଅ ଉପରେ ନାତି ଉପରେ କ୍ଷୁବ୍ଧ ହୁଏ। ତମେ ଅତି ଶୀଘ୍ର ରାକ୍ଷୀ ତିଆରି କର, କିନ୍ତୁ ସେମାନେ କରନ୍ତୁନି, ସବୁ ମହାପ୍ରଭୁ ଆସି ତାର ରାକ୍ଷୀ ତିଆରି କରେ, ମୁଁ ନିମିତ୍ତ ମାତ୍ର, କିନ୍ତୁ ତାର ଯେତେବେଳେ ଠିକ୍ ସମୟ ଆସିଯାଏ ତାର ସବୁ ରାକ୍ଷୀ ସମ୍ପୂର୍ଣ୍ଣ କରିଦିଏ। ଏ ରାକ୍ଷୀ ପୁଅ ଯେତେବେଳେ ବାନ୍ଧେ ସେତେବେଳେ ହାତ ଫୋଟକା ହେଇଯାଏ। ମୋତେ ପଚାରେ, ବାବା ହାତ ଫୋଟକା ହେଇଗଲାଣି। ମୁଁ କହିଲି କିଛି ହେଇନି, ସେ ଫୋଟକା ନୁହଁ, ସଂସାରକୁ ଦେଖିବା ପାଇଁ ସେ ଫୋଟକା, କିନ୍ତୁ ସିଏ ପୁରା ଆସିକି କରୁଛି। ତୁ କ'ଣ କରୁଛୁ ନା, ସଂସାରକୁ ଦେଖେଇବା ପାଇଁ କଷ୍ଟଟା କିପରି ମୋ ରାକ୍ଷୀ କରିକି କେଉଁ ପ୍ରକାର କଷ୍ଟ ଲାଭ କରନ୍ତି ସେଇଟାକୁ ସଂସାରକୁ ଦେଖେଇ ଦିଅନ୍ତି। ବର୍ତ୍ତମାନ ସୁଦ୍ଧା ମୁଁ ଖୁସି ହୁଏନି, ଯେତେବେଳେ ମହାପ୍ରଭୁ ସିଙ୍ଗାରୀ ରଜା ଯେତେବେଳେ ପରିଧାନ କରିବି ହସ୍ତରେ, ତାପରେ ମୁଁ ଯେତେବେଳେ ଦେଖିବି ସେତେବେଳେ ମୋର କ୍ଷୁବ୍ଧ ଲିଭିଯାଏ ଏବଂ ହସର ରେଖା ଖେଳିଯାଏ। ସେତେବେଳେ ମହାପ୍ରଭୁ ହସି ହସିକି କହେ, ମହାପ୍ରଭୁ ମୋ ଛା, ଯିଏକି ଆପଣଙ୍କର ଯେଉଁ ଜିନିଷଟାକୁ ଛୋଟ କରିଦେଲେ, ଏ ରାକ୍ଷୀ ଛୋଟ କରିଦେଉଛନ୍ତି, କିନ୍ତୁ ସିଏ ଛୋଟ କରିଦେବ, ତା ପାଖରେ କେହି ବଡ଼ ନୁହଁ, ସିଏ ହେଉଛି ସଂସାରର ବଡ଼, ତାର ସବୁକିଛି ବଡ଼, ପତକା ବଡ଼, ସବୁ ବଡ଼, କିନ୍ତୁ ରାକ୍ଷୀ ବି ବଡ଼।